ସାଙ୍ଗମାନେ ଆଜି ଆମେ ପଳେଇ ଆସିଛୁ ପିଲା ସାଲୁଙ୍କି ଡ୍ୟାମ୍। ଦେଖନ୍ତୁ ଏପଟେ କେତେ ସୁନ୍ଦର ପ୍ରାକୃତିକ ପରିବେଶ। ସେପଟେ ପାହାଡ଼ ଅଛି, ସେ ପାହାଡ଼ ସେପଟେ ବି ଗାଁ ଅଛି। ମଝି ମଝିରେ ଲୋକ ଏପଟେ ଡଙ୍ଗାରେ ମଧ୍ୟ ଯିବା ଆସିବା କରୁଛନ୍ତି। ତ ଆମେ ଆଜି ପଳେଇ ଆସିଛୁ ପିଲା ସାଲୁଙ୍କି ଡ୍ୟାମ୍ ବୁଲିବାକୁ। ତ ଚାଲନ୍ତୁ ଯିବା ତଳକୁ। ତ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁରା ପାଖକୁ। ଏପଟେ ଡ୍ୟାମ୍ଟା ଏପଟେ ଦେଖନ୍ତୁ। ଧୀରେ ଆସରେ ଖସିଯିବୁ। ନା ମୁଁ କିଛି ନାହିଁ, ଆସେ। କେତେ ବଢ଼ିଆ ପରିବେଶ ନାଇଁ? ପାହାଡ଼ ପର୍ବତ ଟିକେ ଜୁମ୍ କରିବା। ବାପରେ ସବୁଆଡ଼େ ଜଙ୍ଗଲ ନାଇଁ? ଜଙ୍ଗଲ ସେପଟେ ବି ଗାଁ ଅଛି ନାଇଁ କି? ସେ ଡଙ୍ଗା ଚାଲୁନି ତ ଏଠି କାଇଁ? କେଉଁ ରାଇଟ୍ ସାଇଡ୍ ଗୋଟେ କାଇଁ ଏପଟେ? ହଁ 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 ଚାଲି ଯୋଡ଼େ ନାଇଁ କି? ଜୁମ୍ ହଉନି ବେଶୀ ଆଉ। ହଁ ଦେଖାଗଲା ଦେଖାଗଲା। ଦେଖନ୍ତୁ ସାଙ୍ଗମାନେ ଜୁମ୍ କରୁଛି, ଦେଖନ୍ତୁ ଡଙ୍ଗା ଗୋଟେ ଚାଲିଛି ଏପଟେ। ମୋବାଇଲଟା ଆମର ବେଶୀ ଜୁମ୍ ହଉନି।